ଦେଶରେ ପ୍ରଚାରିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା, ଦେଶବାସୀ ଜାଣିବେ ମହାପ୍ରଭୁଙ୍କ ମହିମା। ସେଥିପାଇଁ ଆଜି ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରତିଧ୍ୱନିତ ହେଲା ସଫଦରଜଙ୍ଗ ଷ୍ଟେସନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀ ନୂଆଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଆଠ ଦିନର ଯାତ୍ରାରେ ବିଭିନ୍ନ ଧର୍ମସ୍ଥଳ ଦେଖିବେ ପର୍ଯ୍ୟଟକ। ଦିଲ୍ଲୀରୁ ବାହାରି ଏହି ଟ୍ରେନ୍ ୟୁପିର ବାରାଣସୀ, ବିହାରର ଗୟା, ଝାଡ଼ଖଣ୍ଡ ଦେଓଘର ଦେଇ ପୁରୀରେ ପହଞ୍ଚିବ। ଏକ୍ସପ୍ରେସରେ ଜଗନ୍ନାଥ ସଂସ୍କୃତିର ବିଷୟବସ୍ତୁ ସୁନ୍ଦର ଭାବେ ଚିତ୍ରିତ ହୋଇଛି। କେନ୍ଦ୍ର ସରକାରଙ୍କ ଭାରତ ଗୌରବ ଟ୍ରେନ୍ ଯୋଜନାର ଏହା ଅଂଶ ହୋଇଥିବା ବେଳେ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରାର ଶୁଭାରମ୍ଭ କରି ବେଶ୍ ଖୁସି। ଏଠୁ ଆମେ ପୁରୀ ଯାତ୍ରା କରିବୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ଟ୍ରେନ୍ ଭିତରେ ଯେଉଁ ସିଷ୍ଟମ୍ ଦେଖିଲୁଣି, ବହୁତ ପ୍ରକାର ସିଷ୍ଟମ୍ ସୁବିଧା କରାଯାଇଛି। ଦୁସରା ଟ୍ରେନ୍ ଠାରୁ ଏଟା ଟ୍ରେନ୍ଟା ଟିକେ ବହୁତ ଭଲ କରାଯାଇଛି। ବହୁତ ଏକ୍ସାଇଟେଡ଼ ହେ, ବହୁତ ବଢ଼ିଆ କାମ କିଆ ହେ ସରକାର ନେ, ଖାସ୍ କର ମୋଦି ସାହବ ନେ ବହୁତ ଅଚ୍ଛା କାମ କିଆ ହେ। ତାକି ଇଏ ହିନ୍ଦୁ ଯେଉଁ ଧର୍ମ କା ପ୍ରମୋଟ କର ରହେ ହେଁ, ଲୋକୋଁ ମେ ଜାଗୃତ ବଚ୍ଚୋଁ ବି ଆ ରହି ହେଁ ସବ ମେ। କି ଇସି ମେ ସାରା କୁଛ ସମ୍ମିଳିତ ହେ, ଖାନେ କି ଟେନ୍ସନ୍ ନହିଁ ହେ, ସୋନେ କି ଟେନ୍ସନ୍ ନହିଁ ହେ, ହୋଟେଲ କି ଟେନ୍ସନ୍ ନହିଁ ହେ, ଜୈସେ ଯା ରହେ ହେଁ ବୈସେ ହି ୱାପସ୍ ଆ ଜାନା। ଏହି ଅବସରରେ ଓଡ଼ିଶାକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ଅତିଥି ସତ୍କାର କରିବାର ଦାୟିତ୍ୱ ନେବା ପାଇଁ ଆହ୍ୱାନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଏକ୍ସପ୍ରେସରେ ଏକକାଳୀନ 500ରୁ ଉର୍ଦ୍ଧ ଶ୍ରଦ୍ଧାଳୁ ଯାତ୍ରା କରିପାରିବେ। ଶ୍ରଦ୍ଧାଳୁଙ୍କ ଉପରେ ଯେତେଦିନ ଯାଏଁ ଭଗବାନଙ୍କ ଆଶୀର୍ବାଦ ମିଳିନାହିଁ, ଜଗନ୍ନାଥଙ୍କ ଦର୍ଶନ ହୋଇପାରିବ ନାହିଁ। ନୂଆ ପର୍ଯ୍ୟଟନ ଟ୍ରେନ୍ ମାଧ୍ୟମରେ ମା ବାପାଙ୍କୁ ପ୍ରଭୁଙ୍କ ଦର୍ଶନ କରାଇବାର ସୁଯୋଗ ଆସିଛି। ଲୋକେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ମହାପ୍ରସାଦ ନେଇକି ଆସନ୍ତୁ, ପୁରୀ ନିକଟ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଦେଖୋ ଆପ୍ନା ଦେଶର କଳ୍ପନା ଦିଗରେ ଆଜିର ପଦକ୍ଷେପ ଦ୍ୱାରା ସମଗ୍ର ଭାରତବର୍ଷରେ କେବଳ ପର୍ଯ୍ୟଟନର ବିକାଶ ହେବ ନାହିଁ, ବରଂ ରୋଜଗାର ମଧ୍ୟ ବଢ଼ିବ। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ହେଉଥିବା ସାମଗ୍ରୀର ପ୍ରଚାର ପ୍ରସାର ହେବା ସହ ଅର୍ଥନୀତିରେ ଅଭିବୃଦ୍ଧି ଘଟିବ ବୋଲି ସେ କହିଛନ୍ତି। ଶ୍ରୀ ଜଗନ୍ନାଥ ରଥଯାତ୍ରା ନାଁରେ ଗୋଟିଏ ବିଶେଷ ଟ୍ରେନ୍ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରୁ ବାହାରିକି ଆଠ ଦିନ ଧରିକି ବିଭିନ୍ନ ତୀର୍ଥସ୍ଥାନକୁ ଯିବ। ଏଇଠୁ କାଶୀ ବିଶ୍ୱନାଥ, ତାପରେ ସିଧା ବୈଦ୍ୟନାଥ ଧାମ, ତାପରେ ପୁରୀ ଧାମ, ପୁରୀ କୋଣାର୍କ ଲିଙ୍ଗରାଜ, ରାଜଧାନୀ ଭୁବନେଶ୍ୱର, ଏହାର ଦର୍ଶନ ହେବାର ସୁଯୋଗ ମିଳିବ। ଶସ୍ତାରେ ମଧ୍ୟବର୍ଗୀୟ ଲୋକମାନଙ୍କ ପାଇଁ ଭାରତ ସରକାରଙ୍କର, ଇଏ ଗରିବ ଲୋକଙ୍କ ପାଇଁ ଭାରତ ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ପର୍ଯ୍ୟଟନ ପାଇଁ ଏକ ବିଶେଷ ଟ୍ରେନ୍ ଚଲାଇଥିବାରୁ। ସେପଟେ ରେଳମନ୍ତ୍ରୀ ଏହି ଅବସରରେ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଆ ଭାଷାର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଓଡ଼ିଆ ଭାଷାକୁ ମହାପ୍ରଭୁ ଜଗନ୍ନାଥ ଗଢ଼ିଛନ୍ତି। କେବଳ ଓଡ଼ିଆକୁ ଛାଡ଼ି ବିଶ୍ୱର ସବୁ ଭାଷା ମଣିଷ ତିଆରି କରିଛି, କିନ୍ତୁ ଓଡ଼ିଆ ଭାଷାକୁ ମହାପ୍ରଭୁ ଜଗନ୍ନାଥ ଗଢ଼ିଛନ୍ତି। ମହାପ୍ରଭୁ ତାଙ୍କ ପ୍ରସାଦ ଭାବେ ଓଡ଼ିଆ ଭାଷାକୁ ଦେଇଛନ୍ତି, ସେଥିପାଇଁ ଓଡ଼ିଆ ଭାଷା ଏତେ ମିଠା ବୋଲି ସେ କହିଛନ୍ତି। ସେହିପରି ଭାରତ ଦେଖିବାର ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀ। ମହାପ୍ରଭୁ ଜଗନ୍ନାଥ ଜୀ କା ଶୃଙ୍ଗାର ଯୋ ହୋତା ହେ ଆଜ କମଲ କେ ବେଶ କେ ମେ ହୋତା ହେ। ଆଜ ଇସି ପବିତ୍ର ଦିନ ଜଗନ୍ନାଥ ଯାତ୍ରା ମହାପ୍ରଭୁ କି ଦର୍ଶନ କେ ଲିଏ ଦେଶ ଭର ମେ ଭକ୍ତୋଁ କୋ ଯୋ ଏକ ସୁନ୍ଦର ଉପହାର ହେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କା। ଆର୍ଥିକ ସ୍ଥିତି ହୋ, କନ୍ଭିନିଏଣ୍ଟ ହୋ, ସୋ ଭି ଲେ ଜାନେ ୱାଲେ ନହିଁ ରହତେ ହେଁ, ପ୍ଲାନିଙ୍ଗ ନହିଁ କର ସକତେ ହେଁ, ଇସ୍କେ ଲିଏ ସବି ଜିତନେ ଭି ପିଲିଗ୍ରିମ୍ସ ହେ ସବି ଲୋକଙ୍କୁ ସେବା କରନେ କା କାମ ଭାରତ କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ହାତ ମେ ଲିଆ ହେ। ଏକ୍ସପ୍ରେସରେ ଓଡ଼ିଶାର ଭାଇଚାରା ଦେଖିବାକୁ ମିଳିବ, ଓଡ଼ିଆ ଖାଦ୍ୟ ମଧ୍ୟ ଟ୍ରେନ୍ ଯାତ୍ରୀଙ୍କୁ ମିଳିବ। ସେହିପରି ଜଗନ୍ନାଥ ସର୍କିଟର ରୂପରେଖ ପ୍ରସ୍ତୁତ ହୋଇସାରିଛି। ଆସନ୍ତା ରଥଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।